ବୟସ ଅପରାହ୍ନରେ ପହଞ୍ଚି ସାରିଛି। କେତେବେଳେ ବି କାହାର କ'ଣ ଘଟିବ ତାହା କହିବା ମୁସ୍କିଲ। କାହାର ବୟସ 70 ତ କାହାର ବୟସ 80, ହେଲେ ଏମାନଙ୍କୁ ସତେ ଯେମିତି ସରକାରଙ୍କ ନଜର ପଡ଼ିଛି ନା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ନଜର ପଡ଼ିଛି, ଏମାନେ ସତେ ଯେମିତି ଅଲୋଡ଼ା। ଆମେ କଥା କହୁଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ଅଧୀନସ୍ଥ ବୁଡ଼ିପଦର ଗାଁର। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏହି ନିରୀହ ଜନସାଧାରଣଙ୍କୁ କାହାର ବୟସ 70 ଟପିଲାଣି ତ କାହାର 80 ଛୁଇଁଲାଣି, ମାନେ ବୟସର ଅପରାହ୍ନରେ ଏମାନେ ଏବେ। ଏମାନେ ଚାଲି ବୁଲି ପାରୁଛନ୍ତି ସତ, ହେଲେ କାମ କରିବା ବୟସ ଆଉ ନାହିଁ, କାରଣ ଏମାନଙ୍କ ଶରୀର ଆଉ କାମ କରିବା ସମ୍ଭାଳିବା ସ୍ଥିତିରେ ନାହିଁ। ତଥାପି ଏମାନେ ଜୀବନ ଜୀବିକା ନେଇ ସଂଘର୍ଷ କରୁଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବୟସର ଶେଷ ସୀମାରେ ପହଞ୍ଚିଥିବା ବୃଦ୍ଧାବୃଦ୍ଧିମାନଙ୍କୁ ଭର୍ତ୍ତା ଟିକେ ମିଳିପାରିନାହିଁ। ବାର୍ଦ୍ଧକ୍ୟ ଭର୍ତ୍ତା ଟିକକ ପାଇଁ ଏମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭର୍ତ୍ତା ଟିକକ ପାଇଁ ଏମାନେ ପଞ୍ଚାୟତଠୁ ନେଇ ବ୍ଲକ ପର୍ଯ୍ୟନ୍ତ ଗୁହାରି କଲେ, ହେଲେ ଶୁଣିବା ଲୋକ କେହି ବି ନାହାନ୍ତି। କେତେ ଆବେଦନ କରିଛନ୍ତି ତାହାର ହିସାବ ମଧ୍ୟ ନାହିଁ, ହେଲେ ସବୁ ସମୟରେ ଏମାନଙ୍କୁ କେବଳ ନିରାଶ ହେବାକୁ ହିଁ ପଡ଼ୁଛି। କାହାକେ ସରପଞ୍ଚ ନମ୍ବର କେତେ କହି କହି ହାରିଗଲୁ ନା, ଫାର୍ମ ଦିଦି ହାରିଗଲୁ ନା, 10 ଥର ଫାର୍ମ ଦେଉଛୁ, 10 ବର୍ଷ 20 ବର୍ଷ ହେଇଗଲା ନା, ହେ ହେ ହେବା ହା ଯା ହେବା କାଲେ ହେବା ପରସେ ହେବା ବୋଲିକି ତ ଠକି ଦେଉଛନ୍ ଆମକି। ହଏ ଚାଲି ବୁଲି ପାରୁଛୁନି, ଠେଙ୍ଗା ଧରି ଧରି ପୁଣି ଚାଲୁଛୁ, ଖଟୁନୁ ଉଠିନି ପାରୁଛୁ। ଏବର ବଜି ପଚରାସନ୍ କେ ପାଣି ଦେବାରନି କାନ ଦେବାରନି, ଆମେ ଯେନ୍ ଗୁଲଗୁଲା କରି ଚଲୁଛୁ ଯେ ମହା ଅବସ୍ଥି ଆଏ। ଇଟା କେବ କେ ସେ ମନ୍ତ୍ରୀ ମାନେ କି କାଇଁ ମାନେ ଭତ୍ତା ଦେଉଛନ୍ ଯେ ମଲା ବେଲକେ ଦେଲେ କାଁ କର୍ମୁ ଆମେ, ଜୀବନ ଥୁନ୍ ଥୁନ୍ ତ ଆମକେ ଦେଖବାର କଥା। ଦେଖ ମୃତ୍ୟୁ ହେଲା, ପଇସା ବି ନେଇ ମିଲ୍ବାର, 1.5 ବରଷ ହେଲା, ଭତ୍ତା ବି ଆମକେ ନେଇ ମିଲ୍ବାର। ତମେ ସରକାର ଆମକେ ଚେଷ୍ଟା କରୁଛ କି ନେଇ କର୍ବାର ଯେ ଆମକେ ଖାଲି ତମ ନାଁ ଆଇଛେ ବୋଲସେ ସେ ପଇସାଟା ନେଇ ପଡ଼ବାର କି ନେଇ ଦେବାର ଆମକେ। ଆମେ ରାଣ ଅବସ୍ଥା ହେନୁ ନା, ଆମକେ ପଇସା ନେଇ କି ପତର ନେଇ, ଆମେ ଠେଙ୍ଗା ଧରିଲେ ଚାଲି ପାରୁଛୁଁ, ଠେଙ୍ଗା ନେଇ ଧରିଲେ ଚାଲି ନେଇ ପାରୁଛୁଁ, ପୁଅ ନେଇ ଝିଅ ନେଇ ଗୁଲଗୁଲା କରି ଆମେ ଚଲୁଛୁଁ। ତମେ କେବକେ ଆମକେ ଦେଖବ ଆର ଦେଖା ପାଇବ ଆରୁ ଆମକେ ଭତ୍ତା ଦେବ? ହଁ ଆମେ କେତେ ଗୁଲଗୁଲା କେତେ ଅବସ୍ଥା ହେଉଛୁଁ, କେନ୍ ବାଟୁନ୍ ସୁଜି ପତର ଗୁଟେ ଆମେ କରି ହେମୁ? ହଁ ଦିଛୁଁ କାହାକେ, ହେ ସରପଞ୍ଚ ମାନକେ ତ ମେମ୍ବର ମାନକେ ତ ଅର୍ଜି ଲେଖନୁ ଆର ତ ଦିଛୁଁ, କାଁ ବୋଲବେ ଆଇବା ମିଲ୍ବା ନା ପଇସା ପତ୍ର ଏତ୍କି ଏତ୍କି ଦିଅ ବସନା ତ ନେସନ ଆରୁ ନେଇ ଦିଅନ୍ତ। ଗାଁରେ ଜଣେ କି ଦୁଇ ଜଣ ଆବାଳ ବୃଦ୍ଧାବୃଦ୍ଧି ବାଦ ପଡ଼ିଛନ୍ତି ତାହା ନୁହେଁ, ପାଖାପାଖି 20ରୁ 25 ଜଣ ଏମିତି ଅଛନ୍ତି। ଗାଁର ସବଳ ଲୋକ, ବୟସ କମ୍ ଥିବା ଲୋକ ଭର୍ତ୍ତା ପାଉଛନ୍ତି, ହେଲେ ଏମାନେ ଭର୍ତ୍ତା ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଏମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ସେପଟେ ବ୍ଲକ ଅଧିକାରୀଙ୍କ କଥା ମଧ୍ୟ ନିଆରା। ବ୍ଲକରେ ଯେତେ ଟାର୍ଗେଟ ଥିଲା ସମସ୍ତ ଭର୍ତ୍ତା ଦିଆଯାଉଛି, ଯଦି କେହି ମୃତ୍ୟୁବରଣ କରେ ତାହେଲେ ଜଣ ଜଣ କରି ବାଦ ପଡ଼ିଥିବା ଲୋକଙ୍କୁ ସାମିଲ କରାଯିବ, ଏମିତିକି ଏ ନେଇ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କିଛି ବଳକା ଅନୁଦାନ ଦିଅନ୍ତି ତ ଏମାନଙ୍କୁ ସାମିଲ କରାଯାଇପାରିବ। ଦେଖନ୍ତୁ ଭତ୍ତା ତ ସବୁବେଳେ ରୁଟିନ୍ କାମ, ଏଇଟା ସବୁବେଳେ ଚାଲିଛି, ଡେଥ୍ ଭ୍ୟାକେନ୍ସି ହେଉଛି ତାକୁ ଫିଲ୍ଅପ୍ ଆମେ କରୁଛୁ, ଆଉ ଯଦି କେହି ବିଧବା ହେଉଛନ୍ତି ବା ଯଦି 60 ବର୍ଷ କିଏ ଅତିକ୍ରମ କରୁଛନ୍ତି ତାକୁ ପୁଣି ଆମେ ନୂଆ ଫର୍ମ ଭରି ଆମେ ଭତ୍ତା ତାଙ୍କୁ ଦେଇ ଥଇଥାନ କରୁଛୁ। ଆଉ ଯଦି ବୁଢ଼ୀପତ୍ର ଗାଁରେ ଏମିତି କିଛି ବିଧବା ଅଛନ୍ତି ଆପଣ ନଜର ଆସିଛି ତାହେଲେ ଆମେ ଆମ ହସ୍ତଗତ ନାମ ନାଁ ଗୁଡ଼ାକ ହସ୍ତଗତ ହେଲେ ଆମେ ତାଙ୍କୁ ପୁଣି ଥଇଥାନ କରିବା ପାଇଁ ପଦକ୍ଷେପ ନେବୁ। ସେଗୁଡ଼ାକ ସେ କେସ୍ ଗୁଡ଼ାକ ହୁଏତ ସେମାନେ ଆପ୍ଲାଏ କରିନଥିବେ, ଆଉ ଯଦି ବି ଆପ୍ଲାଏ କରିଥିବେ ଆମର ସେତେବେଳେ ଭ୍ୟାକେନ୍ସି ନଥିବ, ଟାର୍ଗେଟ୍ ନଥିବ, ବର୍ତ୍ତମାନ ଯେହେତୁ ଭ୍ୟାକେନ୍ସି ଅଛି ଆମେ ଆମର ସେଗୁଡ଼ାକ ନାଁ ଆମେ ଫର୍ମ ଆସିଲେ ଆମେ ନିଶ୍ଚିତ ରୂପେ ତା'ର ପଦକ୍ଷେପ ନେବୁ ଯଦି ସେମାନେ ଡିଷ୍ଟ୍ରେସ୍ ବା ଦାରିଦ୍ର୍ୟ ସୀମାରେଖା ତଳେ ଥାଆନ୍ତି। ବ୍ଲକରେ କେବେ ଶୂନ୍ୟ ସୃଷ୍ଟି ହେବ ଆଉ ଏମାନଙ୍କୁ ଭର୍ତ୍ତା କେବେ ମିଳିବ ତାହା ମୁସ୍କିଲ, କିନ୍ତୁ ସରକାରଙ୍କ ବାହାବା ବାସ୍ତବରେ କେତେ କାର୍ଯ୍ୟକାରୀ ତାହା ଏହି ଗାଁର ହିତାଧିକାରୀମାନଙ୍କୁ ଦେଖିଲେ ବେଶ୍ ବୁଝାପଡ଼ୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରୁ ରଶ୍ମି ରଞ୍ଜନ ପୁଟେଲଙ୍କ ରିପୋର୍ଟ, ଉତ୍କଳ ଖବର।